24 ଘଣ୍ଟାରେ 602 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍‌ରୁ 353 ଏବଂ ସ୍ଥାନୀୟ ସଂକ୍ରମଣ 249। 18 ବର୍ଷରୁ କମ୍ ବୟସରୁ 79 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 24 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 1, ବୌଦ୍ଧରୁ 1, କଟକରୁ 74 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 7 ଜଣ, ଗଜପତିରୁ 6 ଜଣ, ଗଞ୍ଜାମରୁ 8 ଜଣ, ଜଗତସିଂହପୁରରୁ 34, ଯାଜପୁରରୁ 16, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ 3 ଜଣ, କନ୍ଧମାଳରୁ 2 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 266 ଜଣ, କୋରାପୁଟରୁ 2 ଜଣ, ମୟୂରଭଞ୍ଜରୁ 19, ନୟାଗଡ଼ରୁ 8, ପୁରୀରୁ 13, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ 23 ଜଣ, ସୋନପୁରରୁ 3 ଜଣ, ସୁନ୍ଦରଗଡ଼ରୁ 5 ଏବଂ ଷ୍ଟେଟ୍ ପୁଲ୍ରୁ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।